ନମସ୍କାର, ମୁଁ ବିକ୍ରମ। ଓଡ଼ିଶା ନୋଟିଫିକେସନ୍ସ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ାଇଲେ ଶ୍ରମିକଙ୍କ ମଜୁରୀ। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଦେଶରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କ ମଜୁରୀ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ବର୍ଦ୍ଧିତ ମଜୁରୀ ଅନୁସାରେ ଶ୍ରମିକଙ୍କ ହାରାହାରି ଦୈନିକ ପାରିଶ୍ରମିକ 28 ଟଙ୍କା ବୃଦ୍ଧି ହୋଇଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ସର୍ବନିମ୍ନ ଦୈନିକ ମଜୁରୀ 7 ଟଙ୍କା ବଢ଼ିଥିବା ବେଳେ ଗୋଆରେ ସର୍ବାଧିକ 34 ଟଙ୍କା ବଢ଼ିଛି। ପାରିଶ୍ରମିକ ବୃଦ୍ଧି ପରେ ହରିୟାଣାରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ କାମ କରୁଥିବା ଶ୍ରମିକଙ୍କ ଦୈନିକ ମଜୁରୀ ସର୍ବାଧିକ 374 ଟଙ୍କା ହୋଇଥିବା ବେଳେ ଗୋଆରେ 356, କେରଳରେ 346 ଟଙ୍କା ହୋଇଛି। ତେବେ ଓଡ଼ିଶାରେ 17 ଟଙ୍କା ମଜୁରୀ ବଢ଼ିଛି। ଏବେ ଓଡ଼ିଶାରେ ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକ ଦୈନିକ ପାରିଶ୍ରମିକ 254 ଟଙ୍କା ପାଇବେ। ପ୍ରକାଶ ଥାଉ କି, ବଜେଟରେ କେନ୍ଦ୍ର ସରକାର ଏମ୍ଜିଏନ୍ଆର୍ଇଜିଏ ପାଇଁ 86,000 ଟଙ୍କାର ବ୍ୟୟ ବରାଦ କରିଥିଲେ। ଏମିତି ଡେଲି ନ୍ୟୁଜ୍ର ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ନୋଟିଫିକେସନ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।